ବିଲୁଆ ତ ଭୁଲ ଥିଲା, କିନ୍ତୁ ଆପଣ ତାକୁ ଦଣ୍ଡ ଦେଲେନି। ମହାରାଜ କହିଲେ, ତୁ ଠିକ କଥା କହିଛୁ ଗଧ, ଏବେ ବିଲୁଆକୁ ଦଣ୍ଡ ମିଳିବା ନିହାତି ଜରୁରୀ। ଆଉ ପନିଶମେଣ୍ଟ ଏଇଆ ହଉଛି, ବିଲୁଆ 4 ଦିନ ପର୍ଯ୍ୟନ୍ତ ଜଙ୍ଗଲରେ କାହାକୁ କଥା କହିବନି, ମୌନ ବ୍ରତ କରିବ। ଗଧ ମନ ଭାରି ଖୁସି, ଡେଇଁ ଡେଇଁ ସେ ସେଠୁ ପଳେଇଲା। କିଛି ସମୟ ପରେ ବିଲୁଆ ପଚାରିଲା, ମହାରାଜ, ଇଏ କିଭଳି ନ୍ୟାୟ? ଆପଣ ଜାଣିଛନ୍ତି ଘାସର ରଙ୍ଗ ସବୁଜ, ଅଥଚ ଗଧ କହିଲା ଯେ ଘାସର ରଙ୍ଗ ନୀଳ, ଆଉ ଆପଣ ମାନିଗଲେ। ମହାରାଜ କହିଲେ, ତୁ ତ ଜାଣିଛୁ ଘାସର ରଙ୍ଗ ସବୁଜ, ପୁରା ଦୁନିଆ ଜାଣିଛି ଘାସର ରଙ୍ଗ ସବୁଜ, ମୁଁ ବି ଜାଣିଛି ଘାସର ରଙ୍ଗ ସବୁଜ। ଯଦି ସବୁ ଜାଣିଥିଲୁ, ତାହେଲେ ଗଧ ସହିତ କାହିଁକି ଯୁକ୍ତି କରୁଥିଲୁ? ତୁ ଯୁକ୍ତି କଲୁ ବୋଲି ତତେ ପନିଶମେଣ୍ଟ ମିଳିଲା। ବାସ୍, ଆପଣ ବୁଝି ଯାଇଥିବେ। ଆଉ ଯେତେବେଳେ ବି ଆପଣଙ୍କର କାହା ସହିତ ଯୁକ୍ତି ହେଉଛି, ପ୍ରଥମେ ଭାବନ୍ତୁ କିଏ ଠିକ ଆଉ କିଏ ଭୁଲ। ଯଦି ଆପଣ ଠିକ କଥା ଜାଣିଛନ୍ତି ଆଉ ଆପଣଙ୍କ ଅପୋଜିଟ ପର୍ସନ ଆପଣଙ୍କ ସହିତ ଯୁକ୍ତି କରୁଛି, ସେଠି ସାଇଲେଣ୍ଟ ହେଇକି ପଳେଇ ଆସନ୍ତୁ।